ନମସ୍କାର ବନ୍ଧୁଗଣ, ମୁଁ ଉପସ୍ଥାପିକା ସୁନିତା ପଣ୍ଡା ଆଜି ଆପଣମାନଙ୍କ ପାଇଁ ଆଣିଦେଉଛି କିଛି ରୋଗର ଘରୋଇ ଉପଚାର, ଅର୍ଥାତ୍ କିଛି ରୋଗର ଘରୋଇ ଚିକିତ୍ସା। ଏମିତି କିଛି ରୋଗ ଅଛି ଯାହାକି ଆମେ ଘରୋଇ ଚିକିତ୍ସା ବା ଘରୋଇ ଉପଚାର ମାଧ୍ୟମରେ ସୁସ୍ଥ ହୋଇପାରିବା। ତ ଚାଲନ୍ତୁ, କେଉଁ ପ୍ରକାର ରୋଗକୁ ଆମେ କିଭଳି ଘରୋଇ ଉପଚାର ବା ଘରୋଇ ଚିକିତ୍ସା କରିବା ଜାଣିବା। ବେଳେବେଳେ ଆମକୁ ପତଳା ଝାଡ଼ା ହୋଇଥାଏ, ତେବେ ଆମକୁ ଯଦି ପତଳା ଝାଡ଼ା ହୁଏ ତାହେଲେ ଆମେ ଘରୋଇ ଉପଚାର କ'ଣ କରିବା, ଚାଲନ୍ତୁ ଜାଣିବା। ଜୁଆଣି ସହିତ ଦୁଇଟି ଗୋଟା ପାନ ଏକତ୍ର ଶୀତଳ ଜଳରେ ବାଟି ସେବନ କଲେ ସଙ୍ଗେ ସଙ୍ଗେ ପତଳା ଝାଡ଼ା କମିଯାଏ। ଶରୀରରେ ଧବଳ କୁଷ୍ଠ ହେଲେ ସୋମରାଜ ମଞ୍ଜି ଚୂର୍ଣ୍ଣ ଚାରି ଭାଗ, ହରିତାଳ ଏକ ଭାଗ ଗୋମୂତ୍ର ସହ ବାଟି ଲେପ ଦେଲେ ଧବଳ କୁଷ୍ଠ ରୋଗ ଠିକ୍ ହୋଇଯାଏ। ଏତିକିରେ ରହୁଛି, ନମସ୍କାର।